ଆପଣ ମାନେ ପୁରା ଗୋଟେ ଦିନ ଗୋଟେ ମାଛ ମାର୍କେଟରେ ରୁହନ୍ତୁ, ଆପଣ ମାଛକୁ ନ ଛୁଅନ୍ତୁ, କିନ୍ତୁ ମାଛ ମାର୍କେଟରୁ ବାହାରିଲା ପରେ ଆପଣଙ୍କ ବଡ଼ିରୁ ମାଛର ସ୍ମେଲ୍ ଆସିବ। ଠିକ୍ ସେମିତି ଆପଣ ପୁରା ଗୋଟେ ହୋଲ୍ ଡେ ଗୋଟେ ପରଫ୍ୟୁମ୍ ସପ୍ରେ କାଟି ଦିଅନ୍ତୁ, ଆପଣ ପରଫ୍ୟୁମ୍ ନ କିଣନ୍ତୁ, ସପ୍ରୁ ବାହାରିଲା ବେଳେ ଆପଣ ପରଫ୍ୟୁମ୍ର ସ୍ମେଲ୍ ନେଇକି ବାହାରିବେ। ତ ଏଇଟା ହେଲା ମାହୁଲର ଅସର। ଆପଣଙ୍କୁ ଜଣା ପଡ଼ୁ ବା ନ ପଡ଼ୁ, ମାହୁଲର ଅସର ଧୀରେ ଧୀରେ ପଡ଼ିଥାଏ। ଏମିତି ଆପଣ ଯଦି ସବୁବେଳେ ସବୁ କଥାରେ କମ୍ପ୍ଲେନ୍ କରିବା ଲୋକଙ୍କ ସହିତ ରହିବେ ନା, ଆପଣଙ୍କୁ ସବୁ ଜିନିଷ ନେଗେଟିଭ୍ ଭଳି ଲାଗିବ। ବାହାନା ବନଉଥିବା ଲୋକଙ୍କ ସାଙ୍ଗରେ ରହିଲେ ଆପଣଙ୍କୁ ଆଗକୁ ଯିବାଟା ଆପଣ ଜରୁରୀ ମନେ କରିବେନି। ଠିକ୍ ସେତେବେଳେ ଆପଣ ଯଦି ଏମିତି ଲୋକଙ୍କ ସାଙ୍ଗରେ ରହିବେ ନା, ଯେଉଁମାନେ କି ଲାଇଫ୍ରେ କିଛି ଗୋଲ୍ ସହିତ ଆଗକୁ ବଢ଼ୁଛନ୍ତି ନା, ତାଙ୍କର ଅସରଟା ବି ଆପଣଙ୍କ ଉପରେ ଧୀରେ ଧୀରେ ପଡ଼ିବ। ଏମିତି ଲୋକଙ୍କ ସାଙ୍ଗରେ ରୁହନ୍ତୁ ଯେଉଁମାନେ କି ଯେକୌଣସି ସିଚୁଏସନ୍ରେ ବି ପଜିଟିଭ୍ ଆଉ ଖୁସି ରହିବା ଜାଣିଛନ୍ତି। ତ ସେତେବେଳେ ତାଙ୍କ ସୋଚ୍ଟା ବି ଆପଣଙ୍କ ସୋଚ୍ଟାକୁ ଧୀରେ ଧୀରେ ବଦଳ ଦେବ। ତ ଏତେ କହିବାର ଇଏ କି ଆପଣ ଯେମିତି ମାହୁଲରେ ରହିବେ, ସେ ମାହୁଲର ସ୍ମେଲ୍ ହଉ ବା ଭାଇ ଆପଣଙ୍କ ସହିତ ନିହାତି ଚାଲିବ। ତ ସବୁବେଳେ ଗୋଟେ ଚେଷ୍ଟା କରନ୍ତୁ କି ଗୋଟେ ଭଲ ମାହୁଲରେ ରହିବା ପାଇଁ।